ଯେତେବେଳେ ନିଜ ଉପରେ ବିତୁଛି ସେତେବେଳେ ସେ କଷ୍ଟକୁ ଆମେ ଅନୁଭବ କରିପାରୁ, କିନ୍ତୁ ଅନ୍ୟ କାହାର ଦୁଃଖ କଷ୍ଟକୁ ଯଦି ବୁଝିପାରିବା, ଅନୁଭବ କରିପାରିବା ଆଉ ତାଙ୍କୁ ଟିକେ ସାହାଯ୍ୟ କରିପାରିବା, ତେବେ ଆମକୁ କେବେ ଦୁଃଖ କଷ୍ଟ ବାଟେ ଯିବାକୁ ପଡ଼ିବ ନାହିଁ। ନମସ୍କାର, ମୁଁ ଶୁଭସ୍ମିତା ଆପଣଙ୍କୁ ଓଡ଼ିଆ କାହାଣୀ ପରିବାରକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ଏକ ସୁନ୍ଦର କାହାଣୀଟିଏ। ସ୍ମିତା ବୋଲି ଜଣେ ଡକ୍ଟର ଥିଲେ, ଭାରି ଭଲ ଡକ୍ଟର। ଆଉ ତାଙ୍କର ହସ୍ପିଟାଲରେ ଏକ ଡ୍ୟୁଟିର ଟାଇମ୍ ଥାଏ। ଆଉ ତାଙ୍କର ସିଫ୍ଟ ଟାଇମ୍ ସରିଲାଣି। ସିଏ ତାଙ୍କର ନର୍ସକୁ ତାଙ୍କ ପେସେଣ୍ଟ ବିଷୟରେ କିଛି କହିକି ତାଙ୍କ ବ୍ୟାଗ୍ ଧରିକି ଜଷ୍ଟ ବାହାରୁଥିଲେ ତ ସେହି ସମୟରେ ଗୋଟେ ପରିବାର ଆସିଲା। ତାଙ୍କର ପିଲାର ଦେହ ଖରାପ। ତ ସେ ପିଲାଟିର ବାପା ଯିଏ ଡକ୍ଟର ସ୍ମିତାକୁ କହିଲେ, ଡକ୍ଟର ମୋ ପିଲାଟିର ଦେହ ବହୁତ ଖରାପ ଅଛି, ଆପଣ ଟିକେ ମୋ ପିଲାକୁ ଚେକଅପ୍ କରନ୍ତୁ, ଦେଖନ୍ତୁ ମୋ ପିଲାଟିର କ'ଣ ହେଇଛି। ତାପରେ ଡକ୍ଟର ସ୍ମିତା ତାଙ୍କ ନର୍ସକୁ କହିଲେ ପିଲାଟିର ଆଡ଼ମିଟ୍ ରେଡ଼ି କର, ଡକ୍ଟର ମିଶ୍ର ବାବୁ ଆସୁଛନ୍ତି। ତାପରେ ସେ ପିଲାଟିର ମାଆ ଯିଏ ସାଙ୍ଗେ ସାଙ୍ଗେ ସ୍ମିତା ମ୍ୟାଡ଼ାମକୁ ହାତ ଯୋଡ଼ିକି ନୋରାକି କହିଲା, ମ୍ୟାଡ଼ାମ୍ ଆପଣ ତ ବର୍ତ୍ତମାନ ଅଛନ୍ତି, ଆଉ ମୋ ପିଲାଟିର ଦେହର ଜ୍ୱରର ମାତ୍ରା ବଢ଼ିବାକୁ ଲାଗିଛି, ଆପଣ ଏବେ ଟିକେ ଦେଖିଦିଅନ୍ତୁ। ତାପରେ ଯେଉଁ ସ୍ମିତା ମ୍ୟାଡ଼ାମ୍ କହିଲେ, ଦେଖନ୍ତୁ ମୋର ଡ୍ୟୁଟିର ଟାଇମ୍ ସରିଲାଣି, ଆଉ ତାପରେ ଏମିତି ପେସେଣ୍ଟ ତ ମୋ ପାଖକୁ ବହୁତ ଆସୁଛନ୍ତି, ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ଏମିତି କହିକି ସେ ତାଙ୍କ ଘରକୁ ଗଲେ। ଆଉ ଘରେ ଯାଇକି ଯେତେବେଳେ ପହଞ୍ଚିଲେ, ସେଠି ଦେଖନ୍ତି ସବୁ ତାଙ୍କ ଚାକର ବାକରମାନେ ସମସ୍ତେ ଚିନ୍ତା ବ୍ୟସ୍ତରେ ଛିଡ଼ା ହେଇଛନ୍ତି। ଆଉ ତାଙ୍କ ପିଲାଟିକୁ ଯିଏ ସମ୍ଭାଳେ ଆୟା, ପିଲାଟିକୁ କୋଳରେ ଧରି କାନ୍ଦୁଛି। ଡକ୍ଟର ସ୍ମିତା ଦେଖିକି ସାଙ୍ଗେ ସାଙ୍ଗେ କହିଲେ ଯେ ଆରେ ଏଠି ଇଏ ସବୁ କ'ଣ ହେଉଛି, ଆଉ ମୋ ପୁଅର କ'ଣ ହେଇଛି। ତାପରେ ସେ ଆୟାଟି ଆସିକି କହିଲା, ଆଉ ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଆଉ ବାବୁଙ୍କୁ କେତେବେଳୁ କଲ୍ କରୁଛି, ଆପଣ ଦୁହିଁଙ୍କ ନମ୍ବର ଲାଗୁନି। ଆଉ ମୁଁ ଜାଣିନି ଛୁଆ ତ ଖାଇକି ଆରାମସେ ଖେଳୁଥିଲେ, ହଠାତ୍ କ'ଣ ହେଲା ଯେ ସେ ସେନ୍ସଲେସ୍ ହେଇଯାଇଛନ୍ତି। ଆଉ ମୁଁ ତାଙ୍କୁ ହୋସ୍କୁ ଆଣିବାକୁ ଚେଷ୍ଟା କରୁଛି, ହେଲେ ତାଙ୍କ ହୋସ୍ ଆସୁନି। ତାପରେ ସାଙ୍ଗେ ସାଙ୍ଗେ ସେଠୁ ସେ ମ୍ୟାଡ଼ାମ୍ ପୁରା ଚିନ୍ତା କରିକି ସାଙ୍ଗେ ସାଙ୍ଗେ ତାଙ୍କ ଉପର ଡକ୍ଟରକୁ କଲ୍ କଲେ, ତାଙ୍କ ସ୍ୱାମୀକି କଲ୍ କଲେ। ଆଉ ସେ ନିଜେ ଚେଷ୍ଟା କଲେ ପିଲାଟିର ହୋସ୍କୁ ଆଣିବା ପାଇଁ। ଆଉ ତାପରେ ତାଙ୍କ ସ୍ୱାମୀ ଆଉ ଡକ୍ଟର ଆସିଲେ। ଆସିକି ସେ ପିଲାଟିର ଚେକଅପ୍ କଲେ। କିଛି ସମୟ ପରେ ପିଲାଟିର ହୋସ୍ ଆସିଲା। ଆଉ ତାପରେ ଡକ୍ଟର କ'ଣ କଲେ, ତାଙ୍କ ସ୍ୱାମୀକୁ କହିଲେ ତୁମେ ମୋ ପୁଅ ପାଖରେ ଥାଅ, ମୋର ଟିକେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ତାଙ୍କ ସ୍ୱାମୀ ଆଶ୍ଚର୍ଯ୍ୟ, ପିଲାଟିର ଦେହ ଖରାପ, ସେ ପୁଅ ପାଖରେ ନ ରହିକି ତାଙ୍କର ଆଠୁ କି ଜରୁରୀ କାମ ସେ ସେଠିକି ଚାଲି ଯାଉଛନ୍ତି। ଆଉ ତାପରେ ସ୍ମିତା ମ୍ୟାଡ଼ାମ୍ ଯାଇକି ସେ ହସ୍ପିଟାଲରେ ପହଞ୍ଚିଲେ, ସେଇ ପିଲାଟି ପାଖରେ ଯେଉଁ ପିଲାଟିର ଚେକଅପ୍ କରିବା ପାଇଁ ସେ କହୁଥିଲେ ଯେ ମୁଁ ଘରକୁ ଯିବି, ମୋର ସିଫ୍ଟ ଟାଇମ୍ ସରିଲାଣି। ଯାଇକି ସେଇ ପିଲାଟି ପାଖରେ ପହଞ୍ଚିଲେ। ଆଉ ତାଙ୍କ ନର୍ସକୁ କହିଲେ ପିଲାଟିର ଯାହା ଯାହା ସବୁ ଟ୍ରିଟମେଣ୍ଟ ପାଇଁ ଯେଉଁ ସାମାନ ଦରକାର ସାଙ୍ଗେ ସାଙ୍ଗେ ଆଣିଲେ, ଏକଦମ ଭଲସେ ପିଲାଟିର ଚେକଅପ୍ କଲେ। ଆଉ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ହେବାକୁ ଲାଗିଲା। ଆଉ ତାପରେ ସେ ପିଲାଟିର ମାଆ ସାଙ୍ଗେ ସାଙ୍ଗେ ସ୍ମିତା ମ୍ୟାଡ଼ାମକୁ ପୁରା ହାତ ଯୋଡ଼ିକି କହିଲା ଯେ ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ମୋ କୂଳ ରକ୍ଷା କଲେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ କୂଳ ଉଜ୍ଜଳ ହେଉ। ଆଜି ଆପଣ ଗୋଟେ ମାଆର କଷ୍ଟକୁ ବୁଝିପାରିବେନି ମୁଁ ଆଜି କେତେ କଷ୍ଟରେ ପାଉଥିଲି ମୋ ପୁଅ ପାଇଁ। ଆଉ ଆପଣ ମୋ ପିଲାଟିକୁ ଦେଖିଲେ, ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ ପିଲାକୁ ସବୁବେଳେ ପାଇଁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ତାପରେ ସ୍ମିତା ମ୍ୟାଡ଼ାମ୍ କହିଲେ ହଁ ମୁଁ ଜାଣିପାରିଲି ଆପଣଙ୍କ କଷ୍ଟକୁ, ସେଥିଲାଗି ମୁଁ ଫେରିକି ଆସିଲି। ତାପରେ ଏମିତି କହିକି ସ୍ମିତା ମ୍ୟାଡ଼ାମ୍ ଘରକୁ ଗଲେ। ଯେତେବେଳେ ସ୍ମିତା ମ୍ୟାଡ଼ାମ୍ଙ୍କ ଉପରେ ଏଇସବୁ ଜିନିଷ ବିତିଲା, ସେତେବେଳେ ସେ କଷ୍ଟକୁ ଅନୁଭବ କରିପାରିଲେ। ଆଉ ସ୍ମିତା ମ୍ୟାଡ଼ାମ୍ ଯେତେବେଳେ ଘରେ ଯାଇକି ପହଞ୍ଚିଲେ, ସେଠି ଦେଖନ୍ତି ତାଙ୍କ ପିଲାଟି ବେଶ ଆନନ୍ଦରେ ଖେଳୁଛି, ଆଉ ଘରେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ତାପରେ ସାଙ୍ଗେ ସାଙ୍ଗେ ସେ ତାଙ୍କ ଠାକୁର ଘରକୁ ଗଲେ। ଆଉ ଯାଇକି ସେତେବେଳକୁ ତାଙ୍କ ଲୁହକୁ ଆଉ ଅଟକେଇ ପାରୁନଥାନ୍ତି। ଆଉ ଭଗବାନଙ୍କୁ କହିଲେ, ହେ ଭଗବାନ, ଆପଣଙ୍କ ଲୀଳା ଆପଣ ହିଁ ଜାଣ। ଆଉ ଆଜି ଆପଣଙ୍କର ଇଏ କି ତରିକା ଥିଲା ମୋତେ ମୋ ଭୁଲକୁ ଜଣାଇବା ପାଇଁ, ମୋତେ ମୋ କର୍ତ୍ତବ୍ୟ ଜଣାଇବା ପାଇଁ। ଆଉ ସତରେ ମୁଁ ସେତେବେଳେ ଗୋଟେ ଡକ୍ଟର ହେଇକି ଜାଣିପାରୁନଥିଲି। ଆଉ ଯେତେବେଳେ ମୁଁ ମୋ ଘରକୁ ଆସିଲି, ଯେତେବେଳେ ମୋ ପିଲାର ଦେହ ଖରାପ ଜାଣିଲି, ସେତେବେଳେ ମୁଁ ବୁଝିପାରିଲି ଗୋଟେ ମାଆର କଷ୍ଟ କ'ଣ। ଆଉ ସେଥିଲାଗି ମୁଁ ନିଜକୁ ଅଟକେଇ ପାରିଲିନି, ଆଉ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲି। ଆଉ ଆପଣଙ୍କୁ ଭଗବାନ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଗୋଟେ ବଡ଼ ବିପଦରୁ ବଞ୍ଚେଇ ଦେଲେ। ବେଳେବେଳେ ଏମିତି ହୁଏ, ଆମେ କାହାର ସିରିୟସନେସ୍କୁ ଆମେ ବୁଝିପାରୁନା, ଆମ ଦ୍ୱାରା ଯାହା ସାହାଯ୍ୟ ହୋଇପାରିବ ଆମେ କରିପାରୁନା। ଆମେ ସବୁ ଜାଣି ଶୁଣିକି ବେଳେବେଳେ ଏମିତି ଚୁପ୍ ରହିଯାଉ। ଏଇସବୁ ଜିନିଷଟା ଭୁଲ। ଆଉ ଭଗବାନ କେଉଁଠି ନା କେଉଁଠି ଆସିକି ଆମ ଭୁଲକୁ ଆମକୁ ଜଣେଇ ଦିଅନ୍ତି। କିଛି ଲୋକ ତାଙ୍କ ଭୁଲକୁ ଖୁବ୍ ଶୀଘ୍ର ଜାଣିପାରନ୍ତି, ଆଉ କିଛି ଲୋକ ଜାଣିପାରନ୍ତିନି। ଆଉ ଏଇ ଆତ୍ମୀୟତା, ଏଇ ଭଲ ପାଇବା ଯଦି ଆମର ଏମିତି ରହିବ, ତେବେ ବହୁତ ସାରା ତକଲିଫରୁ ଆମେ ସାୟଦ ବଞ୍ଚିଯିବା। ଆଉ ମୁଁ ଏହା ମଧ୍ୟ ଆମେ ଯଦି ଅନ୍ୟମାନଙ୍କ ପାଇଁ ଭଲ କରିବା, ତେବେ ଭଗବାନ ଆମ ସହ ନିହାତି ଭଲ କରିବେ। ମୋର ଏ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ଆଣିବି ଆଉ ଏକ କାହାଣୀ। ଆଉ ଶେଷରେ କହିବି, ପ୍ରୟାସ କରିବା ଏମିତି ହାର ହେବ ନାହିଁ ଯେମିତି। ନମସ୍କାର।